ବିରାଟ ପଟୁଆରରେ ବାହାରିଛନ୍ତି ବାଙ୍କୀ ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଓ ତାଙ୍କ ସହିତ କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃ ମହତାବ ମଧ୍ୟ ଅଛନ୍ତି ଏବଂ କଟକ ସଭାପତି ଜିଲ୍ଲା ସଭାପତି ମଧ୍ୟ ସାଙ୍ଗରେ ଅଛନ୍ତି। ତେବେ ଦେଖିପାରୁଥିବ ଚିତ୍ର ମୁଁ କ୍ୟାମେରା ପର୍ସନ୍ ପଛକୁ କହିବି, ଯେଉଁଭଳି ଭାବରେ ଆଜି ବିଜେପି ମୁହାଁ ହୋଇଛନ୍ତି ବାଙ୍କୀବାସୀ, ଖାଲି ବାଙ୍କୀ ନୁହେଁ ପୁରା ସାରା ଓଡ଼ିଶା ଆଜି ବିଜେପି ମୁହାଁ ହୋଇଛି। ତେବେ ବିରାଟ ଯାତ୍ରାରେ ଆଜି ବାହାରିଛନ୍ତି ବିଜେପି ପ୍ରାର୍ଥୀ। ତେବେ ବିଧାୟକ ପ୍ରାର୍ଥୀ ସିଧାସଳଖ ଉପଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖକୁ ଯିବେ, ସେଠି ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଆଲୋଚନା କରିବା ଆଜି ନାମାଙ୍କନ ପତ୍ରକୁ ନେଇକି କେତେ ଉତ୍ସାହ ଭାଇ। ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ଅଭୂତପୂର୍ବ ଜନସମାବେଶ ହୋଇଛି, ଇଏ ବାଙ୍କୀବାସୀଙ୍କର, ଏଠି ଯେଉଁ ବିଜୁ ଜନତା ସରକାର ଅଛି, ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଇଏ ହେଉଛି ଜନମତ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସ୍ୱତଃପ୍ରଭୁତ ଭାବେ ଭାରତୀୟ ଜନତା ପାର୍ଟିକି ଯେଉଁଭଳି ଭାବରେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ମା ଭଉଣୀମାନେ ଘରୁ ବାହାରି ଅଛନ୍ତି, ଏତେ ଗରମ ସତ୍ତ୍ୱେ ଲୋକମାନଙ୍କର ଇଏ ହେଉଛି ଯେଉଁ ସ୍ଥାନୀୟ ବିଧାୟକ ବିଜୁ ଜନତା ସରକାର ବିରୁଦ୍ଧରେ ଇଏ ହେଉଛି ଜନ ଆକ୍ରୋଶ। ସମସ୍ତେ ଆଜିକାଲି ସମସ୍ତେ ମନ ସଂକଳ୍ପ ନେଇଛନ୍ତି, ଏଠି ଯେଉଁ ଆସନ୍ତା 25 ତାରିଖ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ସରକାର ହଟିବ, ଭାରତୀୟ ଜନତା ପାର୍ଟି ସରକାର ହେବ। ଏଠି ମାନ୍ୟବର ସାଂସଦ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ବିଜୟୀ ହେବେ, ଏଠି ବିଧାୟକ ପ୍ରାର୍ଥୀ ମଧ୍ୟ ବିଜୟ ହେବେ, ନିଶ୍ଚିନ୍ତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବେ। ଆଜ୍ଞା, ଏଠି ଯିଏ ବିଧାୟକ ଥିଲେ ସେ କହୁଛନ୍ତି ବାଙ୍କୀରେ ବିକାଶ ହେଇଛି, 25 ବର୍ଷର ଯେଉଁ ବିକାଶ କଥା କହୁଛନ୍ତି ତାହାର ନମୁନା କ'ଣ? ବିକାଶ ହେଇଛି, ଆପଣ ଦେଖିବେ ଯଦି ବିକାଶ କଥା ଏଠି ଦେଖିବେ, ଏଠି ଡବଲ ମର୍ଡର୍ର ବିକାଶ ହେଇଛି, ଏଠି ଭାଇ ଭାଇ ଭାଇଙ୍କ ବିଭେଦ ହେଇଛି, ଏଠି ବାଲି ଖଣି ମାଟି ପାଣି ପବନଠୁ ବିକ୍ରି କରି ଖାଇଛନ୍ତି ସବୁ, ସେଠି ବିକାଶ ହେଇଛି। ବାଙ୍କୀରେ ଗୋଟେ ମେଡ଼ିକାଲ ଅଛି, ମେଡ଼ିକାଲରେ ଦେଖନ୍ତୁ ଗୋଟେ ଡାକ୍ତର ବୋଲି ନାହିଁ, ଫାର୍ମାସିଷ୍ଟ ନାହିଁ, ଏଠି କୌଣସି ପ୍ରକାର ସୁବିଧା ନାହିଁ, ଇଏ ହେଉଛି ବିକାଶ ତାଙ୍କର। ଏଠି ବିକାଶ ବଦଳରେ ବାଙ୍କୀରେ ବିନାଶ ଘଟୁଛି ନିଶ୍ଚିତ ଭାବରେ। ଏଠି ଲୋକମାନଙ୍କ ଉପରେ ଯେଉଁ ଅଛି ସବୁ ସମସ୍ୟା, ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା ହେବା ପ୍ରାଥମିକତା। ଭାରତୀୟ ଜନତା ପାର୍ଟି ସବୁବେଳେ ଗରିବ ଜନସାଧାରଣଙ୍କର ପ୍ରାଥମିକତାକୁ ସବୁବେଳେ ଦୃଷ୍ଟିକୁ ଆଣିଛି, ଆଉ ତା ପାଇଁ ସବୁବେଳେ ଲଢ଼େଇ ମଧ୍ୟ କରିବୁ। ଶୁଣୁଥିଲେ ଆମ ସହିତ ବିଧାୟକ ପ୍ରାର୍ଥୀ ଯୋଡ଼ି ହେଇଥିଲେ, ତେବେ ଲୋକସଭା ପ୍ରାର୍ଥୀ ଏଠି ହେଉଛି ଭର୍ତ୍ତୃ ମହତାବ ବାବୁ। ଏ ନିର୍ବାଚନ ତାଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଏଥର ଯେହେତୁ ବିଜେପିରୁ ସେ ପ୍ରାର୍ଥୀ ହେଇଛନ୍ତି, କେମିତି ଦେଖୁଛନ୍ତି ପୁରା ମାହୋଲକୁ ତାଙ୍କ ସହିତ ଆଲୋଚନା କରିବା। ବିଜେପି ବିଧାୟକ ସେ ଯାଉଛନ୍ତି, ତାଙ୍କ ପାଇଁ ନିର୍ବାଚନ ନୂଆ ନୁହେଁ, କିନ୍ତୁ ଆଜି ଯେହେତୁ ମୋଦି ଗ୍ୟାରେଣ୍ଟି ନେଇ ଯାଉଛନ୍ତି, କିଭଳି ଦେଖୁଛନ୍ତି ମାହୋଲ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅର୍ଗସ୍ମିତି ସ୍ୱାଗତ କରିବି। ଆଜ୍ଞା, ଆପଣଙ୍କ ପାଇଁ ବାଙ୍କୀ ନିର୍ବାଚନ ନୂଆ ନୁହେଁ, କିନ୍ତୁ ଆଜି ଯେହେତୁ ମୋଦି ଗ୍ୟାରେଣ୍ଟି ନେଇ ଯାଉଛନ୍ତି, ମାହୋଲ କେମିତି ଦେଖୁଛନ୍ତି? ମୋଦି ଗ୍ୟାରେଣ୍ଟି ସମ୍ପୂର୍ଣ୍ଣ ଭାବରେ ବାଙ୍କୀମୟ ହୋଇଯାଇଛି। ବାଙ୍କୀର ଆଜି ଯେଉଁ ପ୍ରକାରର ଜନ ସୈଲାବ ହୋଇଛି, ଯେଉଁ ବନ୍ୟା ଆସିଛି, ତାହା ଆପଣ ନିଜେ ଲକ୍ଷ୍ୟ କରିପାରୁଥିବେ। ଏବଂ ଯାହା ଜଣାଯାଉଛି, ଆଗାମୀ 3 ସପ୍ତାହ ଭିତରେ ଜୁନ୍ 4 ତାରିଖ ବେଳକୁ BJDର ଅନ୍ତ ହୋଇଯିବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ପୂର୍ଣ୍ଣ ନେତୃତ୍ୱ ନେବ, ବାଙ୍କୀ ସେଥିରେ ବାଦ ପଡ଼ିବ। ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବିଧାୟକ ପ୍ରାର୍ଥୀ, ବାଙ୍କୀବାସୀ ଆଜି ବାର୍ତ୍ତା ହେଉଛି ଏତିକି, 20 ଦିନ ପର୍ଯ୍ୟନ୍ତ ଆମେ ଲାଗି ରହିବା କାର୍ଯ୍ୟରେ। ଭାରତୀୟ ଜନତା ପାର୍ଟି ଯେମିତି ବହୁ ଭୋଟରେ ନିର୍ବାଚିତ ହେବ, ଉଭୟ ସଂସଦ ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ଜିତିବେ, ସେ ଦିଗରେ ଉଦ୍ୟମ। ତେବେ ଶୁଣିଥିଲେ ଆମ ସହିତ ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଯୋଡ଼ି ହେଇଥିଲେ, କହୁଥିଲେ ବାଙ୍କୀରେ ବିଜୁ ଜନତା ଦଳ ବିକାଶକୁ ବିନାଶ କରିଛି, ଏବଂ ମେମ୍ପି ମଧ୍ୟ ଯୋଡ଼ି ହେଇଥିଲେ, କହୁଥିଲେ 2024ରେ ଏବେ ବିକାଶ ହେବ। ତେବେ ଆମ ସହିତ ଆଉ କିଛି ଯୁବ ନେତା ଯୋଡ଼ି ହେଇଛନ୍ତି। ଅଭିଜ୍ଞା କାହିଁକି ନା ବାଙ୍କୀରେ ପରିବର୍ତ୍ତନର ସ୍ୱର ଅଛି, ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ମତ ଅଭିଜ୍ଞା ବୁଲୁ ଭାଇକି ଆଣିବା, ବୁଲୁ ଭାଇଙ୍କି ବାଙ୍କୀରେ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା, ପଦ୍ମଫୁଲରେ ଜୟଯୁକ୍ତ କରିବା। ବିକାଶ କାହିଁ, ବିକାଶର ଆମେ ପରିଦର୍ଶନ କାହିଁ ପାଉନୁ, ବିକାଶ କେଉଁଠି ହେଇଛି? ବିକାଶ ହେଇନି, ବିନାଶ ହେଇଛି, ଏଠି ବାଙ୍କୀରେ ବିନାଶ, ବାଙ୍କୀ ବାରଙ୍ଗରେ ବିନାଶ ହେଇଛି, ବିକାଶ ହେଇନି। ଆଜ୍ଞା, କହିବେ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ବୁଲୁ ଭାଇଙ୍କ ପଦ୍ମ ଫୁଲ ଚିହ୍ନରେ ଜୟଯୁକ୍ତ କରିବା ପାଇଁ ଆଲୋଚନା କରିବା। ଆଜ୍ଞା, ଦେଖନ୍ତୁ ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି ଆପଣ ମାନେ, ଗୋଟେ ବାତାବରଣ ସୃଷ୍ଟି ହେଉଛି ଆଜି, ଗୋଟେ ବିଧାୟକ ଯିଏକି 24-25 ବର୍ଷ ହେଲା ସରକାରରେ ଥିଲା, ଏ ଲୋକଙ୍କର ଆକ୍ରୋଶ ଦେଖିପାରୁଥିବେ, କୋଉ ପ୍ରକାର ଲୋକଙ୍କର ଆକ୍ରୋଶ ଅଛି, ଆଉ ଭାରତୀୟ ଜନତା ପାର୍ଟି ପାଇଁକି କୋଉ ପ୍ରକାର ସମର୍ଥନ ଭଲ ପାଇବା ଅଛି ଆପଣ ମାନେ ଦେଖିପାରୁଥିବେ। ଏପଟେ ବିଧାୟକ କହୁଛନ୍ତି ବିକାଶ ବିକାଶ ନାହିଁ, ବିନାଶ ହେଇଛି, ବିକାଶ ଯଦି ହେଇଛି ତାଙ୍କର କିଛି କର୍ମୀମାନଙ୍କର ହେଇଥାଇପାରେ,
କିନ୍ତୁ ବାଙ୍କିର ଯେଉଁ ଜନସାଧାରଣ ଅଛନ୍ତି ତାଙ୍କର କୌଣସି ପ୍ରକାର ବିକାଶ ହେଇନାହିଁ। ଶୁଣୁଥିଲେ ଆମ ସହିତ ଯୁବ ବିଧାୟକ ଯୁବକ ମାନେ ଯୋଡ଼ି ଯାଇଥିଲେ, ଯୁବକ ଯେଉଁ ନେତା ଅଛନ୍ତି ଯୋଡ଼ି ଯାଇଥିଲେ, କହୁଥିଲେ ଯେ ବାଙ୍କିରେ ବିକାଶ ହେଇନି, କେବଳ ବିନାଶ ହେଇଛି। ଏଥର 2024 ବିଜେପି ଏହାର ମୁହୂର୍ତ୍ତର ଜବାବ ଦେବ ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିବ। ବାଙ୍କିରୁ କାନ୍ତଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।